ଜୟ ଜୟ ସାଙ୍ଗମାନେ କଲେଜ ବାହାରିଲି ଭାବିଲି ଆଜି ପାଠ ପଢା ହବ। ମୋ ମନ କହିଲା କଲେଜ କାହିଁକି ଚାଲ ଯାଜପୁର ଷ୍ଟେସନ। ତାପରେ ସିଧା ଷ୍ଟେସନରେ ପହଞ୍ଚିଗଲି। ସେଠି ଗୋଟେ ଟ୍ରେନ୍ ଆସିଲା। ମୁଁ ମଧ୍ୟ କିଛି ନ ଭାବି ଚଢ଼ିଗଲି। ଭାଇ କୋଉ ଟ୍ରେନ୍ କୁଆଡ଼େ ଯାଉଛି ମୋତେ ନିଜେ ଜଣା ନାହିଁ। ସେଠି ଦେଖିଲି ସବୁ ଲୋକ ପିକନିକ୍ ଯିବା ମୁଡ୍ରେ। ମୁଁ ଭାବିଲି ଆଜି ତ ମୋର ପିକନିକ୍ ଫ୍ରି। ସମସ୍ତଙ୍କ ସାଙ୍ଗରେ ମୁଁ ବି ପିକନିକ୍ ମୁଡ୍ରେ ଯାଉଥିଲି। ହଠାତ୍ ଟ୍ରେନ୍ ରହିଗଲା। ମୁଁ ଭାବିଲି ବାସ୍ ପହଞ୍ଚିଗଲି, କିନ୍ତୁ ଟ୍ରେନ୍ ପୁଣି ଚାଲିଲା। ତାପରେ ମୋ ମୁଣ୍ଡ କହିଲା ଭାଇ ଏଠି ଆଉ ରିସ୍କ ନୁହେଁ, ସିଧା ଘରକୁ ଫେର। ଶେଷରେ ଘରକୁ ପଳେଇ ଆସିଲି। ଏମିତି ହିଁ ଆଜିର ମିନି ବ୍ଲଗ ରହୁଛି। ଦେଖା ହବ ନେକ୍ସଟ ବ୍ଲଗରେ। ସବସ୍କ୍ରାଇବ୍ କରିଦିଅ। ଜୟ ଜଗନ୍ନାଥ। अच्छा, ठीक है, समझ गया।